नमस्कार प्रिय दर्शक बंधु, मु ज्योतिर्विद सुधीर स्वागत करुछि मोर यूट्यूब चैनल आस्ट्रो वास्तु एंड स्पिरिचुअल नॉलेज को। प्रिय दर्शक बंधु, हलदी बहुत गुड़िए समस्यार गोटे सरल समाधान। तबे आज आम आलोचना करिबा ज्योतिष शास्त्र रे हलदी रो महत्व कौन रही, यहाँ कि प्रकार उपकार मिल पारे, यही संपर्क आम आज आलोचना करिबा। प्रिय दर्शक बंधु, हलदी साधारणतः तीन प्रकार उपलब्ध होता है, तीन प्रकार हलदी देखा जाए था। गोटे हूँ आपणकर हलदी जोटा हलदिया रंगर, आउ गोटे प्रकार जो हलदिया रंगर जो हलदी टी मिले से आपणकर बृहस्पति संबंधित गोटे वनौषधी, जदि आपणकर गोटे नारंगी हलदी और लाल मिश्रित गोटे हलदी मिले उपलब्ध हुए जोटी की मंगल ग्रहपी ये गोटे हूँ वनौषधि कहीपर को आम आउ गोटे मिले कला हलदी जोटा शनि संबंधित वनौषधी टीए कला हलदी। तेब य हलदी को जदि गोटे संतुलित मात्रा रे आम खाद्य व्यवहार करमर शरीर सुस्थ रुए। ये हलदी रे आम जदि वैज्ञानिक पृष्ठभूमि देखा तेल हलदी रे विशेष प्रकार एंटीबायोटिक गुण मध्य रही था। ये हलदी रे विशेष औषधीय गुण मध्य रही था। विवाह योग्य पुत्र कन्या मानंकर विवाह क्षेत्र में बाधा आसुचे, एभली क्षेत्र में हलदी को जदि आम व्यवहार करवा ताले खूब शीघ्र आमर बृहस्पति ग्रह अनुकूल को आसी मंगल ग्रह बा शनि ग्रह अनुकूल को आसी निश्चित भाव तुरंत विवाह क्षेत्र थिबा बाधा बा समस्या दूर हो पारिब। कैंसर भली रोग जदि आपणको दुरारोग्य व्याधि कैंसर भली रोग जदि आम हलदी दान करिबा ताहले मध्य आमको अनेक उपकार मिलिथाय। आपणकर जदि उदर संबंधी बा पेट संबंधी समस्या लागी रही सेतिपई मध्य हलदी दान करा जाय थाय। हलदी टिका टिका जदि आपण स्नान परे मथारे लगांती आपणकर बाणी रे अर्थात आपणकर जो कहिबार जो शक्ति रही जो कथा कहिबार जो क्षमता आपणकर दक्षता रही निश्चित भाव वृद्धि पाए, जीवन रे आपणकर पवित्रता आसे एवं आपणकर बुद्धि निश्चित भाव प्रखर हुए, स्मरण शक्ति वृद्धि पाए। प्रिय दर्शक बंधु, ये हलदी माळारे विशेष करी विभिन्न देवादेवींकर मंत्र मध्य जप करा जाय था। ये हलदी माळारे माँ बगलामुखींकर मंत्र जप करा जाय था, बृहस्पति महाग्रहंकर मंत्र मध्य हलदी माळारे जप करा जाय था। हलदी विशेष प्रयोग संपर्क आसतु आम जाणी, बृहस्पति जदि आपणकर जन्म जातक खराब अच्छा आपण को बहुत महंगा पथर सब ज्योतिषी मैंने विशेष करेस्क्राइब करे आपण पोखराज पथर टे धारण करूँ, बहुत मूल्यर पथर जहाँ को आम धारण करवा हे तो आर्थिक क्षमता दृष्टि असंभव हो पड़े, ताले से पोखराज पथर भली कि भली आमे से भली तार उपकारिता को आमे पाई परिबा ए हलदी माध्यम रे। जदि गोटे गंठी वाला हलदी आपण हलदिया सूता रे गुरुवार दिन प्रातः काल रे स्नान आदि परे गंठी वाला हलदी टी को हलदिया सूता रे आपण निजर हाथ रे किंबा गळा रे जदि आपण धारण करंती ताहले आपणकर बहुमूल्य पोखराज पथर भली बा पित्तपुष्प रागमणि जहाँ कहुची पोखराज पथर भली यह मध्य आपण को उपकार दे था, किंतु छ मास परे यहाँ आपण को बदली देवाक पड़ो पुणी आउ थ पुनर्बार आपण को से भाई गोटे गंठीवाला हलदी टी हलदिया सूतार आपण को धारण करने को पड़ो। प्रिय दर्शक बंधु, शीघ्र विवाह कथा मुँह कहती
ଯଦି ଶୀଘ୍ର ବିବାହ ହେବା ପାଇଁ ବିବାହ ଯୋଗ୍ୟ ପୁତ୍ରକନ୍ୟାମାନଙ୍କର ବିବାହ ଡେରି ହେଉଛି, ବିଳମ୍ବ ହେଉଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଗୋଟେ ଲୋଟାରେ କିଛି ହଳଦୀ ଗୁଣ୍ଡ ଆପଣ ହଳଦୀ ପାଣି କରିଦିଅନ୍ତୁ ଏବଂ ସୂର୍ଯ୍ୟଙ୍କୁ ଆପଣ ତିନି ଥର ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ ଏବଂ ଆପଣ ଦେଖନ୍ତୁ ସେ ଲୋଟା ଧାରରେ ଲାଗିଥିବା ହଳଦୀକୁ ଆପଣ ଟିକେ ନେଇ ଆସନ୍ତୁ। ସେଇ ଯେଉଁ ଲୋଟା ଧାରରେ ଲାଗିଥିବ ଅର୍ଘ୍ୟ ଦେବା ପରେ ଲୋଟା ଧାରରୁ ଆପଣ ସେ ହଳଦୀକୁ ଟିକେ ମଥାରେ ଏବଂ ଟିକେ କଣ୍ଠରେ ଲଗାନ୍ତୁ ଏବଂ ଆପଣ ଭଗବାନ ବିଷ୍ଣୁଙ୍କୁ ଆପଣ ଚିନ୍ତା କରନ୍ତୁ, ଜଗନ୍ନାଥଙ୍କୁ ଚିନ୍ତା କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ବିବାହ କ୍ଷେତ୍ରରେ ଯେଉଁ ବାଧା ଆସୁଛି, ବା ଯଦି ଆପଣ ବିବାହିତ ଲୋକ ବୈବାହିକ ଜୀବନରେ ଯଦି ଆପଣ ପଦେ ପଦେ ଅଶାନ୍ତି ଭୋଗୁଛନ୍ତି, ତାହେଲେ ଦେଖନ୍ତୁ ଏହାକୁ ପରୀକ୍ଷା କରି ନିଶ୍ଚିତ ଭାବରେ ଆପଣ ଏହାର ଶୁଭତାକୁ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଠି ଟିକେ ସୂଚନା ଦେଇ ରଖିବାକୁ ଚାହେଁ, ପ୍ରକୃତିର ମାନବ ଆମେ, ପ୍ରକୃତିର ସୃଷ୍ଟି, ତେଣୁ ପ୍ରକୃତିରେ ଉପଲବ୍ଧ ହେଉଥିବା ଜିନିଷକୁ ଶ୍ରଦ୍ଧା ଏବଂ ସମର୍ପଣ ଭାବନା ଦ୍ୱାରା ଈଶ୍ୱରଙ୍କୁ ସମର୍ପିତ କରି ସମର୍ପଣ ଭାବନା ଦ୍ୱାରା ଯଦି ଏହାକୁ ଆମର ଜୀବନରେ ଆମେ ପ୍ରୟୋଗ କରିବା, ତାହେଲେ ବିଭିନ୍ନ ପ୍ରକାର ନାନାଦି ପ୍ରକାର ସମସ୍ୟାରୁ ଆମେ ନିଶ୍ଚିତ ଭାବରେ ଉପକାର ବା ଲାଭ ଉଠାଇ ପାରିବା। ଏଥିପାଇଁ ପଇସା ଖର୍ଚ୍ଚର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ ଭାବୁଛନ୍ତି ଆପଣଙ୍କ ଉପରେ ନକାରାତ୍ମକ ଉର୍ଜା କିଛି ଆପଣ କବଳିତ ହେଉଛନ୍ତି, ନଜର ଦୋଷ ଆପଣଙ୍କ ଉପରେ ଲାଗୁଛି, ମାଙ୍ଗଳିକ କର୍ମ କ୍ଷେତ୍ରରେ ଆପଣଙ୍କର ବାଧା ଆସୁଛି, ଆପଣ ଦେଖିଥିବେ ଆମର ବିବାହ ପାଇଁ ନିମନ୍ତ୍ରଣ ପତ୍ରଟି ଯେତେବେଳେ ଛପା ଯାଇଥାଏ ସେତେବେଳେ ଟିକେ ହଳଦୀ ତା ଦେହରେ ଲଗାଯାଇଥାଏ। କାହିଁକି ଯେତେବେଳେ ପୁତ୍ର କନ୍ୟାମାନେ ଯେତେବେଳେ ବିବାହ ଯୋଗ୍ୟ ପୁତ୍ର କନ୍ୟାମାନେ ଯେତେବେଳେ ବାହାଘର ହୁଏ ତା ପୂର୍ବରୁ ମଙ୍ଗଳ କୃତ୍ୟ ସମୟରେ ସେମାନଙ୍କୁ ହଳଦୀ ଜଳିରେ ସ୍ନାନ କରିଥାନ୍ତି। କାହିଁକି ନା ଏ ଯେଉଁ ନକାରାତ୍ମକ ଉର୍ଜା ଶରୀରରେ କାହାରି ନଜର ତ, କାରଣ କେତେ ବନ୍ଧୁବାନ୍ଧବ ଆସିବେ, କେତେ ଲୋକଙ୍କର ନଜର ଅଛି, କିଏ କେଉଁଭଳି ଉର୍ଜା, କାହାର ସକାରାତ୍ମକ କାହାର ନକାରାତ୍ମକ ଉର୍ଜା ମଧ୍ୟ ରହିଛି, ତେଣୁ କାହାରି ନକାରାତ୍ମକ ଉର୍ଜା ହୁଏତ ଆମକୁ ପ୍ରଭାବିତ କରିପାରେ। ସେଥିପାଇଁ ଆମକୁ ହଳଦୀ ପାଣିରେ ଗାଧୋଇବା ପାଇଁ ସାଧାରଣତଃ ବାହାଘରରେ କୁହାଯାଇଥାଏ ବା କରାଯାଇଥାଏ, ଏହା ଆମର ପରମ୍ପରା ସହିତ ଯୋଡ଼ି ହୋଇକି ରହିଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ହଳଦୀ ଜଳରେ ଯଦି ଆପଣ ପ୍ରତିଦିନ ସ୍ନାନ କରନ୍ତି ବା ସ୍ନାନ ଜଳରେ ସାମାନ୍ୟ ଟିକେ ଗୁଣ୍ଡ ହଳଦୀ ଆପଣ ମିଶାଇ ସ୍ନାନ କରନ୍ତି, ଏହାଦ୍ୱାରା ଆପଣଙ୍କର ଶରୀରରୁ ନକାରାତ୍ମକ ଉର୍ଜା ଦୂର ହେବା ସଙ୍ଗେ ସଙ୍ଗେ ଆପଣଙ୍କର ବୃହସ୍ପତି ଗ୍ରହ ଅନୁକୂଳ ଅବସ୍ଥାକୁ ଆସନ୍ତି, ଯାହାଦ୍ୱାରା ଆପଣ ଆପଣଙ୍କର ଜୀବନରେ ମାନ ସମ୍ମାନ ଯଶ ପ୍ରତିଷ୍ଠା ଲାଭ କରିବା ସହିତ ବିବାହ ଏବଂ ବୈବାହିକ ଜୀବନରେ ଆପଣ ଶୁଭତାକୁ ଅନୁଭବ କରିଥାନ୍ତି। ଏବଂ ଚାକିରି ବୃତ୍ତି ଏବଂ ଆକର୍ଷଣ ବ୍ୟକ୍ତିତ୍ୱ ପାଇଁ ମଧ୍ୟ ହଳଦୀର ପ୍ରୟୋଗ କରାଯାଇଥାଏ। ହଳଦୀକୁ ଆପଣ ପାଣି ଏବଂ ଚନ୍ଦନ ପାଉଡ଼ର ସହିତ ଆପଣ ଗୋଳେଇ ଦିଅନ୍ତୁ। କିଛି ହଳଦୀ ସହିତ ଚନ୍ଦନ ପାଉଡ଼ର ଟିକେ ଗଙ୍ଗା ଜଳ ଦେଇ ଆପଣ ତାକୁ ଗୋଟେ ପେଷ୍ଟ ତିଆରି କରିଦିଅନ୍ତୁ। ତାକୁ ଗୋଟେ ଚାନ୍ଦି ପାତ୍ରରେ ଆପଣ ଠାକୁରଙ୍କ ପାଖରେ ରଖିଦିଅନ୍ତୁ, ଏହା ଗୋଟେ ପୂଜାସ୍ଥଳରେ ରଖିଦିଅନ୍ତୁ। ଏହା ଗୋଟେ ବିଶେଷ ରସାୟନ ହୋଇଯାଏ, ଗୋଟେ କେମିକାଲ ଗୋଟେ ସୃଷ୍ଟି ହୁଏ। ତେବେ ଏହି ତିଳକକୁ ପ୍ରତ୍ୟେକ ଦିନ ସ୍ନାନ ପରେ ଯଦି ଏହି ତିଳକ ଟିକେ ଆପଣ ମଥାରେ ଲଗାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ଯଦି ଅସୁବିଧା ରହିଛି, ଆପଣ ଚାକିରିଆ ସେହି ପ୍ରାର୍ଥୀ ଅଛନ୍ତି ବା କର୍ମବୃତ୍ତି ଖୋଜୁଛନ୍ତି, ତାହେଲେ ଆପଣ ଉତ୍ତର କିମ୍ବା ପୂର୍ବ ଦିଗକୁ ଏହି ତିଳକକୁ ଯଦି ଆପଣ ଧାରଣ କରନ୍ତି, ଏହାଦ୍ୱାରା ଉତ୍ତର ପୂର୍ବ ଦିଗକୁ ମୁହଁ କରି ତିଳକ ଧାରଣ କଲେ ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ଏହାର ଶୁଭତାକୁ ଆପଣ ଅନୁଭବ କରିପାରିବେ। ଆପଣ ନିଶ୍ଚିତ ଭାବରେ ନୂତନ କର୍ମ ନିଯୁକ୍ତି ପାଇପାରିବେ ଏବଂ ଆପଣଙ୍କର ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିବ। ଏଠି ଗୋଟେ ବିଶେଷ କଥା ଯେ ଯଦି କୌଣସି ମାଆମାନେ, ବିବାହିତ ସ୍ତ୍ରୀ ଲୋକମାନେ ଯଦି ମଥାରେ ଲଗାନ୍ତି ଏଇଭଳି ଟୀକାକୁ, ତାହେଲେ ସେମାନଙ୍କର ଗୋଟେ ବିଶେଷ ଆକର୍ଷଣ ବା ସମ୍ମୋହନ ଶକ୍ତି ବା ଆକର୍ଷଣ ଶକ୍ତି ସେମାନଙ୍କ ଭିତରେ ବୃଦ୍ଧି ପାଇଥାଏ, ଫଳରେ ଦାମ୍ପତ୍ୟ ଜୀବନରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କରେ ତିକ୍ତତା ଆସୁଛି ବା ଦାମ୍ପତ୍ୟ ଜୀବନରେ କଳହ ବା
ଆପଣଙ୍କର ଆକର୍ଷଣ କମିଯାଉଛି, ପରସ୍ପର ଭିତରେ ସ୍ନେହ ସମ୍ପର୍କ କମିଯାଉଛି, ମାଆମାନେ ଏହାକୁ ପ୍ରୟୋଗ କରି ଆପଣ ଦେଖିପାରନ୍ତି, ଏହାର ଚମତ୍କାରିତାକୁ ଆପଣ ମଧ୍ୟ ନିଜେ ଅନୁଭବ କରିପାରନ୍ତି। ଆଠ ଦିନ କରିକି ଦେଖନ୍ତୁ ନା ପ୍ରିୟ ଦର୍ଶକ ବନ୍ଧୁ। ହଳଦୀ ଗୋଟି ସାମାନ୍ୟ ଜିନିଷ, ଜ୍ୟୋତିଷ ଶାସ୍ତ୍ରରେ ଏହାର କେତେ ଦିଗକୁ ଏହାର ମହତ୍ତ୍ୱ ରହିଛି, ଏହାର ଉପକାରିତା ରହିଛି, ଏହି ସମ୍ପର୍କରେ ମୁଁ ଆଜି ଆପଣଙ୍କ ସହିତ ଆଲୋଚନା କରୁଥିଲି। ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଏଇ ଯେଉଁ ଛୋଟିଆ ଛୋଟିଆ ତଥ୍ୟଗୁଡ଼ିକୁ ମୁଁ ଆପଣମାନଙ୍କ ପାଇଁ ଆଣିଦେଉଛି, ନିଶ୍ଚିତ ଭାବରେ ଆଶା କରୁଛି ଏହା ଆପଣମାନଙ୍କ ପାଇଁ ଉପାଦାୟ ହେଉଥିବ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ବା ଏଇ ଭିଡ଼ିଓ ଆପଣଙ୍କ ପାଇଁ ଉପାଦାୟ ହୋଇପାରୁଛି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିତ୍ ସୁରୀ। ଜୟ ଜଗନ୍ନାଥ।